ପୁଲିସ ପ୍ରଶାସନର ଅଜବ ନିୟମ, ମଣିଷ ମାରିଲେ ମାପ, ଶିଶୁ ଶ୍ରମିକ ଲାଗି ଜେଲ୍ ଦଣ୍ଡ। ସମ୍ବଲପୁର ପୁଲିସର କାର୍ଯ୍ୟକାରିତା କେ ନେଇକିନା ଉଠିଲା ପ୍ରଶ୍ନ। ବଡ଼ବଡ଼ିଆଙ୍କୁ ଛାଡ଼ିଦେଲେ ଛୋଟମାନଙ୍କର ଉପରେ ଚାବୁକ ମାଡ଼। ସମ୍ବଲପୁର ଗୁଟ୍କା ଫ୍ୟାକ୍ଟ୍ରି ଅଗ୍ନିକାଣ୍ଡ ଘଟଣାକେ ମାସେନୁ ବି ଅଧିକା ସମୟ ହେଲାନ। ଜଣେ ତଲିଆ କର୍ମଚାରୀ କମ୍ପାନୀ ମ୍ୟାନେଜରକେ ଗିରଫ କରିକି ଏବେ ତକ୍ ମାଲିକକେ ଗିରଫ କରିନେପାରିଲା ପୁଲିସ। ହେଲେ ପାଉଁରୁଟି ଫ୍ୟାକ୍ଟ୍ରିନେ ଶିଶୁ ଶ୍ରମିକ ଉଦ୍ଧାର ହେବା ଉତ୍ତରୁ ଆକ୍ସନ୍ ମୁଡ଼କେ ଆସିଛେ ସମ୍ବଲପୁର ପୁଲିସ। ଗୋବିନ୍ଦ ତଲା ଅଞ୍ଚଳର ଗୋଟେ ପାଉଁରୁଟି ଫ୍ୟାକ୍ଟ୍ରିନେ ଶିଶୁ ଶ୍ରମିକ କାମ କରୁଥିବାର ଅଭିଯୋଗ ହେବାର ପରେ ଚାଇଲ୍ଡ ଲାଇନ୍ ଆଡ଼ୁ ଚଢ଼ଉ କରାଯାଇଥିଲା। ଘଟଣା ଜାଗାନୁ ପାଞ୍ଚ ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯିବା ପରେ ଥାନାନେ ଏତଲା ଦାଖଲ କରାଯାଇଥିଲା। ପରେ ପୁଲିସ ଆଡ଼ୁ ପାଉଁରୁଟି ଫ୍ୟାକ୍ଟ୍ରିର ମାଲିକକେ ଗିରଫ କରାଯାଇଥିବା ବେଳକେ ତାଙ୍କ ନାଁନେ ଲାଗିଛେ 370, 294 ଆର୍ 336 ବାଗିର ସଙ୍ଗୀନ ଦଫା। ପୁଲିସର ସବୁବେଳେ ଦୁଇଟା ନିୟମ ରହୁଛି, ଗରିବ ଲୋକଙ୍କ ପାଇଁ କଡ଼ା ନିୟମ ଆଉ ପଇସାବାଲାଙ୍କ ପାଇଁ ଢିଲା ନିୟମ। ସେଠି ଚାରି ଜଣ ମରିଗଲେ, ପ୍ରଥମ ତ କଥା ହେଲା ଯେ ସେଠି ସେ ଗୁଟ୍କା ଫ୍ୟାକ୍ଟ୍ରି ପାଇଁ ପର୍ମିସନ୍ କେଉଁଠୁ ଥିଲା, ଲାଇସେନ୍ସ କେଉଁଠୁ ପାଇଲା? ସେ ପାଖରେ ସ୍କୁଲ ହଷ୍ଟେଲ ଅଛି, କେମିତି ପାଇଲା? ସେ ଦୁଇ ନମ୍ବର ସେଥିରେ ଫାୟାର୍ର ବାଟ ନଥିଲା, ଗୋଟିଏ ବାଟରେ କେଡ଼େ କଷ୍ଟରେ ଉଦ୍ଧାର କରାଯାଇଛି, ସେସବୁ ସତ୍ୟ ବି ମାଲିକ ଗିରଫ ହେଉନାହିଁ। ତାନାର ପାଞ୍ଚଟା ଦଫା ଲାଗିଛି, ସଙ୍ଗୀନ ଦଫା ଅଛି, ଚାରି ଜଣ ମରିଗଲେଣି ତଥାପି ଗିରଫ ହେଉନି। ଏଠି ଗୋଟେ ପାଉଁରୁଟି ଫ୍ୟାକ୍ଟ୍ରି ଦେଖିଲେ ଚାଇଲ୍ଡ ଲେବର ତ ସମାଜ ମଜବୁରୀ, ଚାଇଲ୍ଡ ଲେବର ପାଇଁ ତାକୁ ଦାୟୀ କରିବା? ସେ ପିଲା ଯେଉଁ ଉଦ୍ଧାର କରି ସେ ପିଲାଙ୍କୁ ଆମେ ରୋଜଗାର ଦେବେ କି? ତାର ଘର ପରିବାର ଚଳେଇବେ? ମାନେ ସେଟା ଗୋଟେ ସମାଜର ଗୋଟେ ମଜବୁରୀ, ସମାଜରେ ଗୋଟେ ଅସୁବିଧା ରହୁଛି, ଆମେ ତାକୁ ଆଡ୍ରେସ୍ ନ କରି ଖାଲି ଗୋଟେ ନୀତି ନିୟମ ଦେଖିଲେ ହେବ କେଉଁଠୁ? ଏଥିରୁ କ୍ଲିଅରଲି ଜଣାପଡ଼ୁଛି ଯେ ଏଥିରେ କୌଣସି ନା କୌଣସି ଜାଗାରେ ଗୋଟେ ଚାପ ରହୁଛି ପୁଲିସ ଉପରେ, ଆଉ ପୁଲିସ ସେ ଚାପର ବଶବର୍ତ୍ତୀ ହେଇକିରି ତାକୁ କୋହଳ ଧାରା ଲଗେଇକିରି କେମିତିକିରି ଖସିଯିବ ସେ ବାଟ କରୁଛି। ଆଉ ଯେଉଁ ବିଭିନ୍ନ କଥା ଶୁଣିବାକୁ ମିଳୁଛି ଯେ ମନ୍ତ୍ରୀ ନେତାମାନେ ସବୁ ସାମିଲ ଅଛନ୍ତି ବୋଲି, ନିଶ୍ଚିତ ଭାବରେ ସାମିଲ ଅଛନ୍ତି, ଏଥିରୁ ଜଣାପଡ଼ୁଛି କ୍ଲିଅରଲି। ସିଆଡ଼େ ଗୁଟ୍କା କମ୍ପାନୀ ଅଗ୍ନିକାଣ୍ଡ ଘଟଣା ନେ ଏବେ ତକ୍ ଚାରି ଜଣ ଶ୍ରମିକଙ୍କର ମରଣ ହେଲାନ, ଆର୍ କେତେଟା ଏବେ ତକ୍ ବି ମେଡିକାଲ୍ନେ ଟ୍ରିଟମେଣ୍ଟ ହେଉଛନ୍। ହେଲେ କମ୍ପାନୀ ବିରୋଧ ନେ ଖାଲି 304 ଏ ବାଗିର କୋହଲ ଦଫା ଲଗେଇକି ପୁଲିସ ତୁମ୍ ପଡ଼ି କି ବସିଛେ? ଶାସକ ଦଳର ପାୱାରଫୁଲ ମନ୍ତ୍ରୀ ଗୁଟ୍କା କମ୍ପାନୀନୁ ଚାନ୍ଦା ନେଇଛନ୍, ସେଥିର୍ଲାଗି ଘଟଣା ନେ କାର୍ଯ୍ୟାନୁଷ୍ଠାନ ନେବା ବଦଲେ ଚାପି ଦେବାକେ ଚେଷ୍ଟା କରାଯାଉଥିବାର ଅଭିଯୋଗ ଆଣିଛନ୍ ଅଞ୍ଚଳର ବୁଦ୍ଧିଜୀବୀ। ଦେଖନ୍ତୁ, ଗିରଫ କେଉଁ ଜାଗାରେ କରାଯିବ ନ କରାଯିବ ସେଇଟା କେଉଁ ସେକ୍ସନ୍ ଆପଣ ଯୋଗାଉଛନ୍ତି ଏଫଆଇଆର୍କୁ ବେସ୍ କରିକି, 161 ଷ୍ଟେଟମେଣ୍ଟ ଗୁଡ଼ାକୁ ଏଭିଡେନ୍ସକୁ ବେସ୍ କରିକି ତା ଉପରେ ନିର୍ଭର କରେ। ଯଦି 304 ଏ ଲାଗିବ ସେ ଗିରଫ ହେବେନି, 304 ଯୋଗେଇଥିଲେ ହୁଏତ ଗିରଫ ହେଇଥାନ୍ତେ। ତ ନିଶ୍ଚିତ ଭାବେ ପୁଲିସ ଏ ଦିଗରେ ସମାନ ଦୃଷ୍ଟିରେ ଦେଖିବା କଥା। ଗୋଟିଏ ଜାଗାରେ ଚାରିଜଣ ଯାକ ମରିଗଲେ, ବିନା ଆଇନ କାନୁନରେ ଗୁଟ୍କା ଫ୍ୟାକ୍ଟ୍ରି ଚାଲୁଛି, ନିଶ୍ଚୟ ସେ ଫ୍ୟାକ୍ଟ୍ରି ମାଲିକ ଆରେଷ୍ଟ କରିକି ଫରୱାର୍ଡ କରିବା କଥା। ଯାହାକୁ ଯେମିତି ସୁହାଇବ ସେ ହିସାବରେ ଚାଲୁଛି, ମୋତେ ଏଇଟା ସୁହାଉନି ସେ ଆଇନ ଭୁଲ, ମୋତେ ଏଇଟା ସୁହେଲା ସେ ଆଇନ ଭଲ, ଏଇ ହିସାବରେ ଚାଲିଛି। ଯଦି ଆପଣ ସମାନ ଦୃଷ୍ଟିରେ ଦେଖିବେ, ଗୁଟ୍କା କମ୍ପାନୀର ମାଲିକ ମଧ୍ୟ ଗିରଫ ହେବା କଥା। ସନ୍ଦେହ ନେ ସମ୍ବଲପୁର ପୁଲିସର ଭୂମିକା, ପାଉଁରୁଟି ଫ୍ୟାକ୍ଟ୍ରି ମାଲିକ କେ ଅଭିଯୋଗ ଉତ୍ତରୁ ସଙ୍ଗେ ସଙ୍ଗେ ଗିରଫ କରିଥିବାର ବେଳକେ ଗୁଟ୍କା କମ୍ପାନୀ ବିରୋଧ ନେ କାଇଁ ଯେ ଆକ୍ସନ୍ ଶୂନ, କାଇଁ ଯେ ଏବେ ତ ଗିରଫ ନାଇଁ ହେଲେ ଗୁଟ୍କା କାରଖାନାର ମାଲିକ କେନ୍ ଦେଉଛେ ସୁରକ୍ଷା, କାହାର ନିର୍ଦ୍ଦେଶ ନେ କାମ କରୁଛନ୍ ସମ୍ବଲପୁର ଜିଲ୍ଲା ପୁଲିସ? ସମ୍ବଲପୁର ନୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କର ସାଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।